ତ ଦେଖନ୍ତୁ ଭାଇମାନେ ଆଜିର ଭିଡ଼ିଓରେ ଅଛି ଯେଉଁମାନଙ୍କର ଉଠା ଦୋକାନ ଅଛି କିମ୍ବା ଗାଁ ଗହଳିରେ ଦୋକାନ ଅଛି, ଯେମିତିକି ପରିବା ଦୋକାନ ହେଉ ଯାହା ବି ହେଉ, ପରିବା ଦୋକାନ କିମ୍ବା ଷ୍ଟ୍ରିଟ୍ ଫୁଡ଼୍ ଯାହା ବି ଅଛି, ସେଇ ଦୋକାନ ଆପଣ ଯଦି ବଢ଼େଇବା ପାଇଁ ଚାହୁଁଛନ୍ତି ଆଉ ଯଦି ସେଥିପାଇଁ ଆପଣଙ୍କୁ ପଇସା ଦରକାର ପଡ଼ୁଛି, ପଇସା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେବ, ଆପଣ କାହା ପାଖରୁ ଆଣିବାକୁ ପଡ଼ିବ ନାହିଁ। ଏଇଠି ଆପଣମାନେ ଦେଖନ୍ତୁ କେତେ ଲୋନ୍ ଦେଖନ୍ତୁ ସେଙ୍କ୍ସନ୍ ହେଇଛି, ଦେଖନ୍ତୁ 67 ଲକ୍ଷ 78,413 ଦେଖ ଫାର୍ଷ୍ଟ ଟର୍ମରେ ହେଇଛି ସ୍ୟାଙ୍କ୍ସନ୍, ସେକେଣ୍ଡ ଟର୍ମରେ ଦେଖ 19,77,000 ସ୍ୟାଙ୍କ୍ସନ୍ ହେଇଛି, ଥାର୍ଡ଼ ଟର୍ମରେ ଦେଖନ୍ତୁ 3,58,000, ଥାର୍ଡ଼ ଟର୍ମଟା ଆମର 50,000 ପର୍ଯ୍ୟନ୍ତ ମିଳେ। ଆଉ ଦେଖନ୍ତୁ ଦେଖନ୍ତୁ ଆପଣମାନେ ଏଠି ଇଜିଲି ପଇସା ପାଇପାରିବେ ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ କାହାଠୁ ଆପଣମାନେ ଆଣିବା ଦରକାର ନାହିଁ, କିମ୍ବା ଯାହା କତୁରୁ ଆଣିବେ ସିଏ ଚିକ୍ ଚିକ୍ ହେବ, ଇଏ ହେବ ସିଏ ହେବ, ଦୁନିଆ ପ୍ରୋବ୍ଲେମ। ଏଇଠି ଆପଣମାନେ ଦେଖନ୍ତୁ ଆରାମସେ ଏଠି ଦେଖନ୍ତୁ ଲେଖା ହେଇଛି ଉପରେ ଆପ୍ଲାଏ ଲୋନ୍ 10K, ଆପ୍ଲାଏ ଲୋନ୍ 20K, ଆପ୍ଲାଏ ଲୋନ୍ 50K, ଆଉ ଗୋଟେ ଦେଖନ୍ତୁ ଅଛି ଆପ୍ଲାଏ ଆପ୍ଲାଏ ୟେଲୋ ଆର୍ କମ୍ ଲୋନ୍। ସେଇଟା ଆପଣମାନେ ଯେହେତୁ ଆପଣମାନେ ଗାଁରେ ଦୋକାନ ଅଛି, ଷ୍ଟ୍ରିଟ୍ ଫୁଡ଼୍ କିମ୍ବା ପରିବା ଦୋକାନ ଯାହା ବି ଅଛି, ଦେଖନ୍ତୁ ଗାଁରେ ଦୋକାନ ଅଛି ମାନେ ଆପଣଙ୍କ ରେଜିଷ୍ଟ୍ରେସନ୍ ନଥିବ। ରେଜିଷ୍ଟ୍ରେସନ୍ କେଉଁମାନଙ୍କର ଥାଏ? ଯେଉଁମାନଙ୍କର ସହରର ଦୋକାନ ଥାଏ, ଯେଉଁଟା ଆପଣ ଯେଉଁ ମ୍ୟୁନିସିପାଲିଟି ନା କ'ଣ ଯେଉଁ ରେଜିଷ୍ଟ୍ରେସନ୍ କରନ୍ତି, ଆଉ ଏଠି ତ ଗାଁରେ ନଥିବେ, ସେଥିପାଇଁ ଆପଣ କ'ଣ କରିବେ ନା ଆପ୍ଲାଏ yellowr.com ଲୋନ୍ ଉପରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ ତା ପୂର୍ବରୁ କହୁଛି ଏଠିକି ଆସିବେ କେମିତି, ଏ ସାଇଡ଼୍ କି ଏ ସାଇଡ଼୍ ହେଲା PMSVA, ତା'ପରେ ନିଧି, ଏତିକି ମାରିବେ PMSVA ନିଧି, ଏଇଟା ଆମର ଅଫିସିଆଲ୍ ସାଇଟ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ ଆଉ ସିମ୍ପଲି ଆପଣ କେମିତି କରିବେ ମୁଁ କହିଦେଉଛି। ଦେଖନ୍ତୁ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର୍ ଥିବ ସେ ବ୍ରାଉଜର୍ଟି ଖୋଲିଦେବେ, ଦେନ୍ ବ୍ରାଉଜର୍ ଖୋଲିଲା ପରେ ଆପଣଙ୍କର ଗୁଗୁଲ୍ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ ଗୁଗୁଲ୍ ଉପରେ କ୍ଲିକ୍ କଲା ପରେ ଏଠି କ'ଣ ସର୍ଚ୍ଚ ମାରିବେ, ସିମ୍ପଲି ସର୍ଚ୍ଚ ମାରିଦେବେ PMSVA ନିଧି। ଦେଖନ୍ତୁ ସିମ୍ପଲି ଏତିକି ସର୍ଚ୍ଚ ମାରିବେ, ସର୍ଚ୍ଚ ମାରିକି ତାକୁ ସର୍ଚ୍ଚ ମାରିଦେବେ। ଦେଖନ୍ତୁ ଏଇ ଯେଉଁ ଫାଷ୍ଟ ଦେଖନ୍ତୁ ଫାଷ୍ଟ ଯେଉଁ ସାଇଟ୍ଟା ହେଲା, ଦେଖନ୍ତୁ ଏଇ ସାଇଟ୍ଟା ହେଲା ତା'ର ଅରିଜିନାଲ୍ ସାଇଟ୍, ଏଇ ସାଇଟ୍ ଉପରେ ସିମ୍ପଲି ପୁଣି ଥରେ କ୍ଲିକ୍ ମାରିଦେବେ। ଦେଖନ୍ତୁ ଅରିଜିନାଲ୍ ସାଇଟ୍କୁ ରିଡାଇରେକ୍ଟ ହେଇଗଲା। ତ ଭିଡ଼ିଓ ଷ୍ଟାର୍ଟ କରୁଛି, ଆଉ ଭିଡ଼ିଓ ଦେଖିବା ପୂର୍ବରୁ କହୁଛି ଯେଉଁମାନେ ଚ୍ୟାନେଲ୍ରେ ନୂଆ ଆସୁଛ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ, ଏଣ୍ଡ ଭିଡ଼ିଓ ଗୋଟେ ଲାଇକ୍ ଦେବେ। ତ ଦେଖନ୍ତୁ ଆପଣ ଏଇଠି କ'ଣ କରିବାକୁ ପଡ଼ିବ, ଏଇଟା ଦେଖନ୍ତୁ ଫାର୍ଷ୍ଟ ଆପଣ ଆପ୍ଲାଏ yellowr.com ଲୋନ୍ ଯେଉଁଟା ଅଛି ତାରି ଉପରେ ଆପଣ କ୍ଲିକ୍ କରିବେ। ଆଉ ତା ପୂର୍ବରୁ କହୁଛି ଏଇ ଯେଉଁ ଲୋନ୍ଟା ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଆଧାରରେ ମୋବାଇଲ୍ ନମ୍ବର୍ ଲିଙ୍କ୍ ହେଇଥିବା ନିହାତି ଦରକାର, ନହେଲେ ହେବନି। ଆଉ ଯଦି ଲିଙ୍କ୍ ନାହିଁ ତାହେଲେ ଆପଣ ପ୍ରଥମେ ଆଧାର କେନ୍ଦ୍ର ଯେଉଁ ଜନସେବା କେନ୍ଦ୍ର ଅଛି ସେଠି ଯାଇକି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର୍ ଲିଙ୍କ୍ କରିଦିଅନ୍ତୁ। ଏଇଟା ଦେଖନ୍ତୁ ଆସିଗଲା, ଏଇଠି ଆପଣ ଫାଷ୍ଟ କରିବେ ନା ଆପଣଙ୍କ ମୋବାଇଲ୍ ନମ୍ବର୍ଟି ଦେବେ, ଯାହା ବି ଆପଣଙ୍କର ମୋବାଇଲ୍ ନମ୍ବର୍ ହୋଇଥିବ। ତ ଦେଖନ୍ତୁ ଆପଣମାନେ ମୋବାଇଲ୍ ନମ୍ବର୍ ଦେଇଦେବେ, ଦେନ୍ ଆପଣଙ୍କ ମୋବାଇଲ୍ ନମ୍ବର୍କୁ OTP ମଧ୍ୟ ଗୋଟେ ଆସିଯିବ, ମୋ ପାଖକୁ ମଧ୍ୟ OTP ଆସିଗଲା। ସିମ୍ପଲି କ'ଣ କରିବେ ନା ଏଠି ଆପଣଙ୍କର OTPଟାକୁ ଦେଇଦେବେ, ଦେଖନ୍ତୁ ମୁଁ ମୋ OTP ଦେଇଦେଲି, ତାପରେ କ'ଣ କରିବେ ନା ଭେରିଫାଏ OTP ଉପରେ ସିମ୍ପଲି କ୍ଲିକ୍ ମାରିଦେବେ। ଦେଖନ୍ତୁ ସକ୍ସେସଫୁଲି ଭେରିଫାଏ ହେଇଗଲା, ତାପରେ ଦେଖନ୍ତୁ ଏଠି ଆଧାର କାର୍ଡ଼ ମାଗିବ, ଡୁ ୟୁ ହ୍ୟାଭ୍ ଆଧାର କାର୍ଡ଼ ଯେଉଁ ଲେଖା ହେଇଛି ଦେଖନ୍ତୁ ଏଇଠି, ସେଠି ସିମ୍ପଲି ୟେସ୍ ଉପରେ କ୍ଲିକ୍ ମରାହେଇଛି। ତାପରେ ଦେଖନ୍ତୁ ଡୁ ୟୁ ହ୍ୟାଭ୍ ଆଧାର କାର୍ଡ଼ ଉପରେ ୟେସ୍ ମାରିବେ, ତାପରେ ଦେଖନ୍ତୁ ଭେଣ୍ଡର କାଟାଗୋରି ଯେଉଁ ଅଛି ତା'ର ଦେଖନ୍ତୁ ଏଇଠି ଅଛି କାଟାଗୋରି ସି ଆଉ ଡିରେ ଦେଖନ୍ତୁ ଅଛି, ଡିଟା ଆପଣ ସିମ୍ପଲି କ୍ଲିକ୍ ମାରିଦେବେ, ଦେନ୍ ତାପରେ ନେକ୍ସଟ ଉପରେ କ୍ଲିକ୍ ମାରିବେ। ତାପରେ ଦେଖନ୍ତୁ ମୋବାଇଲ୍ ନମ୍ବରଟା ଦେନ୍ ଆପଣ କ'ଣ କରିବେ ନା ଏଠି ଆପଣଙ୍କର ଆଧାର ନମ୍ବରଟା ଏଇଠି ଦେବେ, ଆପଣଙ୍କର ଆଧାର ନମ୍ବର ଯାହା ବି ଥିବ ଆପଣମାନେ ଏଠି ସକ୍ସେସଫୁଲି ଦେଇଦେବେ। ଦେନ୍ କ୍ୟାପ୍ଚା କୋଡ଼୍ ଯେଉଁ ଅଛି କ୍ୟାପ୍ଚା କୋଡ଼୍କୁ ମଧ୍ୟ ଦେବେ, ତାପରେ ଦେଖନ୍ତୁ ପୁଣି କ'ଣ ମାରିବେ ନା ଭେରିଫାଏ ୱିଥ୍ OTP, ଦେଖନ୍ତୁ OTP ସେଣ୍ଡ ହେଇଯିବ ଆପଣଙ୍କ ମୋବାଇଲ୍ ନମ୍ବରକୁ। ଦେଖନ୍ତୁ OTP ଆସିଗଲା ମୋ ଫୋନ୍କୁ, 4754 09, ସିମ୍ପଲି ତାକୁ ଭେରିଫାଏ କରିଦେବେ। ଆଉ ଦେଖନ୍ତୁ ଉପରେ ଲେଖା ହେଇଛି ଆମର ଯେଉଁ ଆପ୍ଲିକେସନ୍କୁ 30 ଦିନ ମଧ୍ୟରେ ଫିଲ୍ଅପ୍ କରିକି ସବମିଟ୍ କରିବେ, ନହେଲେ ଆପଣଙ୍କ ଆପ୍ଲିକେସନ୍ ସିଷ୍ଟମ୍ରୁ ଡିଲିଟ୍ ହେଇଯିବ।
ଏଇଟା ସବୁବେଳେ ଆପଣମାନେ ମଧ୍ୟ ଦେଖନ୍ତୁ, ମୋବାଇଲ ନମ୍ବର ଭେରିଫାଇ ହୋଇଯାଇଛି, ଆଧାର କାର୍ଡ଼ ମଧ୍ୟ ଭେରିଫାଇ ହୋଇଗଲା। ଏବେ ଦେଖନ୍ତୁ ଏଠି କ'ଣ କରିବେ, ଏଠି ଆପଣଙ୍କ ଦେଖନ୍ତୁ ଅଛି ୟୁଏଲ୍ବି ଇନଫର୍ମେସନ, ଷ୍ଟେଟ୍ ସିଲେକ୍ଟ କରିବେ, ଦେଖନ୍ତୁ ଷ୍ଟେଟ୍ ସିଲେକ୍ଟ କରିବେ ଓଡ଼ିଶା, ଦେନ୍ ଆପଣଙ୍କ ଡିଷ୍ଟ ଯାହା ହେଇଥିବ ଡିଷ୍ଟ ସିଲେକ୍ଟ କରିଦେବେ, ଦେନ୍ ଆମ ୟୁଏଲ୍ବି ବ୍ଲକ୍ ହେଇଥିବ ଯାହା, ତା'ପରେ ୱାର୍ଡ଼ ନମ୍ବର ଆପଣ ୱାର୍ଡ଼ ନମ୍ବର ଯାହା ଥିବ ଦେଇଦେବେ। ତା ସହିତ ମଧ୍ୟ ଅଛି ଦେଖନ୍ତୁ, ଆପଣ ଯଦି ଆପଣ ଚାହିଁବେ ଆପଣଙ୍କର ଭୋଟ୍ ଆଇ ଡ଼ି କାର୍ଡ଼ ନମ୍ବର ମଧ୍ୟ ଏଠି ଦେଇପାରିବେ, ଆପଣଙ୍କ ଫ୍ୟାମିଲି ମେମ୍ବରର ସବୁ କିଏ କିଏ କେତେ ଜଣ ଅଛନ୍ତି ତାକୁ ମଧ୍ୟ ଏଠି ସିଲେକ୍ଟ କରିବେ। ତା'ପରେ ଦେଖନ୍ତୁ KYC'ରେ ଦେଖନ୍ତୁ ହାଉସ୍ ନମ୍ବର, ଏଗୁଡ଼ା ସବୁ ୱାର୍ଡ଼ ନମ୍ବର ଆସିବ, ଆପଣମାନେ ଅଧେ ଆଧାର କାର୍ଡ଼ରୁ ପଳେଇ ଆସିବ, ଆଉ ଯେଉଁଗୁଡ଼ା ନ ଆସିବ ଆପଣମାନେ ତାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ ହାଉସ୍ ନମ୍ବର ଅଛି, ଷ୍ଟେଟ୍ ପୁଣି ହେଲା, କରେଣ୍ଟ ଆଡ୍ରେସ୍ ଆପଣ ଯାହା ଦେବେ ତାକୁ ସେମ୍ ଏଜ୍ ଏଭମ୍ ମାରିଦେବେ, ଏଇଠି ସେମ୍ ଏଜ୍ ଏଭମ୍ ମାରିଦେଲେ ଦେଖନ୍ତୁ ଉପରେ ଯାହା ଅଛି ତଳେ ମଧ୍ୟ ସେମ୍ ହେଇଯିବ। ତା'ପରେ ଦେଖନ୍ତୁ ଏଇଟା ମେନ୍ ପଏଣ୍ଟ, ଦେଖନ୍ତୁ ଭେଣ୍ଡିଂ ଡେଜ୍, ଆପଣମାନଙ୍କର ଦୋକାନ କେତେ ଦିନ ଖୋଲା ରୁହେ। ସିମ୍ପଲି ଆପଣ କ'ଣ କରିବେ ନା, ଗାଁ ଗହଳିରେ ସିମ୍ପଲି ଆପଣ ଓଲ୍ଡ ଡେଜ୍ ଉପରେ କ୍ଲିକ୍ ମାରିଦେବେ। ଆଉ ଦେଖନ୍ତୁ ଟାଇମିଂ ମାରିବେ ଫର୍ମ କେତେରୁ, ସିମ୍ପଲି ମାରିଦେବେ 10ଟାରୁ, ଦଶଟାରୁ ମାରିଦେବେ ସନ୍ଧ୍ୟା 8ଟା, 8 PM, 10 AM ରୁ 8 PM ମାରିଦେବେ। ତା'ପରେ ଦେଖନ୍ତୁ ଏଠି ଅଛି ଲୋକେସନ୍ ଆପଣଙ୍କୁ ଦେବାକୁ ପଡ଼ିବ, ଆପଣଙ୍କର ଏରିଆରେ କିଛି ମନ୍ଦିର ଫନ୍ଦିର କିମ୍ବା ବଜାର ନାଁ ଯାହା ଥିବ ଲେଖିଦେବେ, ଆଉ ନିଜର ଏଇ ଯେଉଁ ମୋବାଇଲ ନମ୍ବର ଯେଉଁ ଅଛି ଆପଣଙ୍କର ଦେବେ, ନିୟରେଷ୍ଟ ଲ୍ୟାଣ୍ଡମାର୍କ ଯାହା ଅଛି ଦେବେ, ପିନ୍କୋଡ଼୍ ଦେଇଦେବେ। ତା'ପରେ ଦେଖନ୍ତୁ ପ୍ରୁଫ୍ ଏଜ୍ ଏ ଭେଣ୍ଡର ପ୍ରୁଫ୍ ଦେବେ, ପ୍ରୁଫ୍ କ'ଣ ଦେବେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ପାସ୍ବୁକ୍ର ଗୋଟେ ଫଟୋ ଦେବେ, ଆପଣ ଯଦି କୌଣସି ଦୋକାନ ଆମର ସଙ୍ଘ ଫଙ୍ଘ ଥିବ, ଯଦି କିଛି ଷ୍ଟ୍ରିଟ୍ ଭେଣ୍ଡର ଆସୋସିଏସନ୍ର, ସିମ୍ପଲି ତା ଫଟୋ ଗୋଟେ ଦେଇଦେବେ। ତା'ପରେ ଦେଖନ୍ତୁ ଏଠି ଅଛି, ତା'ପରେ ଦେଖନ୍ତୁ ଅଛି ଟୋଟାଲ୍ ମନ୍ଥଲି ଫ୍ୟାମିଲି ଇନକମ୍, ଦେଖନ୍ତୁ ଫ୍ୟାମିଲି ଇନକମ୍ ଆପଣଙ୍କ ଘରର ଯେତିକି ହେଉଥିବ ସିମ୍ପଲି ଆପଣମାନେ ସେଠି ଦେଇଦେବେ, ମିନିମମ୍ ପକେଇଦେବେ 3 ଲକ୍ଷ ପକେଇଦେବେ। ତା'ପରେ ଦେଖନ୍ତୁ ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇଠି ଦେବେ, ଆପଣଙ୍କ ଫାର୍ଷ୍ଟ ବ୍ୟାଙ୍କ ସିଲେକ୍ଟ କରିବେ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସିମ୍ପଲି ସିଲେକ୍ଟ କରିବେ, ତା'ପରେ IFSC କୋଡ଼୍ ଦେବେ, ବ୍ରାଞ୍ଚ ଦେବେ, ଆକାଉଣ୍ଟ ନମ୍ବର ଦେବେ, ଏମିତି ହେଇଗଲା। ତା'ପରେ ଆପଣମାନେ ଯଦି ଆକାଉଣ୍ଟରେ ପଇସା ନ ନେବା ପାଇଁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି UPIରେ ପଇସା ନେବେ, ସିମ୍ପଲି କ'ଣ କରିବେ ନା, ଡିଜିଟାଲ୍ ପେମେଣ୍ଟ ଯେଉଁ ଲେଖାଏ ଦେଖନ୍ତୁ ତାକୁ ୟେସ୍ କରିଦେବେ। ଦେଖନ୍ତୁ ଡିଜିଟାଲ୍ ପେମେଣ୍ଟ ୟେସ୍ କଲା ପରେ ଦେଖନ୍ତୁ ଏଇଠି ଦେଖନ୍ତୁ ଏଠି ମଲ୍ଟିପୁଲ VP ଉପରେ 1 ମାରିବେ, ପେମେଣ୍ଟ ଆଗ୍ରିଗେଟର୍ ସିଲେକ୍ଟ, ଏଇଠି ଦେଖନ୍ତୁ ଫୋନ୍ ପେ ମଧ୍ୟ ଅଛି, ଫୋନ୍ ପେ ଦେଇଦେଲେ UPI ID ଆପଣ ଯାହା ଥିବ ଏଇଠି ଦେଖନ୍ତୁ UPI ID ଭିତରେ ଏଇଠି ଲେଖିଦେବେ ହେଲା। ତା'ପରେ ଦେଖନ୍ତୁ ଆପଣ ଯଦି ଆଉ କେଉଁ ଜାଗାରୁ ଆପଣ ଯଦି ଲୋନ୍ ବଗେରା ନେଇଛନ୍ତି ସେଇଠି ଲେଖିବେ, ମନ୍ଥଲି ଇନକମ୍ କେତେ ଦେଉଛନ୍ତି ସେଇଟା ମଧ୍ୟ ଲେଖିଦେବେ। ଦେଖନ୍ତୁ ଫାର୍ଷ୍ଟ ଟର୍ମରେ 0 ଯେଉଁ ଲେଖା ହେଇଛି ଏଇଠି ସିମ୍ପଲି ଆପଣ କ'ଣ କରିବେ ନା 10,000 ଲେଖିବେ, ଦେଖନ୍ତୁ 10,000 ଲେଖିଦେଲେ। ତା'ପରେ ଦେଖନ୍ତୁ ଲୋନ୍ ପ୍ରପୋଜ୍, ଲୋନ୍ଟା ଆପଣ କ'ଣ ପାଇଁ ଦରକାର, ସିମ୍ପଲି କ'ଣ କରିବେ ନା ଆପଣ ଏଇଠି ଲାଷ୍ଟରେ ଦେଖନ୍ତୁ ଯେଉଁ ପର୍ଚେସ୍ ଅଫ୍ ଆସେଷ୍ଟ ସିମ୍ପଲି ତାରି ଉପରେ ସିଲେକ୍ଟ କରିଦେବେ, ସିଲେକ୍ଟ ମାରିକି ଏଇଟାକୁ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଏଇଟା ନେକ୍ସଟ ପେଜ୍କୁ ଆପଣଙ୍କୁ ନେଇଯିବ, ନେକ୍ସଟ ସିମ୍ପଲି ଆପଣଙ୍କୁ ଗୋଟେ ଆପଣ ନିଜର ଗୋଟେ ଫଟୋ ଦେବେ ଆଉ ବ୍ୟାଙ୍କ ପାସ୍ବୁକ୍ର ଫଟୋ ଦେବେ। ତା'ପରେ ଯେଉଁ 4th step ଯେଉଁ ସବମିଟ୍ ଆପ୍ଲିକେସନ୍ ଅଛି ସିମ୍ପଲି ଆପଣ ଆପ୍ଲିକେସନ୍କୁ ସବମିଟ୍ କରିଦେବେ, ଦେନ୍ ଆପ୍ଲିକେସନ୍ ଆପଣଙ୍କର ସବମିଟ୍ ହୋଇଯିବ। ଆଉ ସବମିଟ୍ ହୋଇଗଲା ପରେ ଆପଣଙ୍କୁ ଆଉ କିଛି କରିବାର ନାହିଁ, ଆପଣ ତା'ପରେ ଭେରିଫାଇ ପାଇଁ ଦେଖନ୍ତୁ ଏଠି ଅଛି, ଦେଖନ୍ତୁ ଏ ଯେଉଁ ଅଛି ନୋ ୟୋର୍ ଆପ୍ଲିକେସନ୍ ଦେଖନ୍ତୁ ଏଇ ଯେଉଁଟା ଅଛି ଅପ୍ସନ୍ରେ ସର୍ଚ୍ଚ ବକ୍ସ ଟାଇପ୍ର ଲେଖା ହେଇଛି, ସିମ୍ପଲି ତାରି ଉପରେ କ୍ଲିକ୍ ମାରିବେ। ତା'ପରେ ଆପଣ ଏଠି ଆପ୍ଲିକେସନ୍ ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳିଥିବ, ସେଇ ନମ୍ବରଟିକି ଆପଣମାନେ ଏଇଠି ଦେବେ, ଏଇଠି ଦେଇକି ଆପଣମାନେ ସର୍ଚ୍ଚ କରିପାରିବେ। ଆଉ ତା'ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଏଇ ଦେଖନ୍ତୁ ଆପ୍ଲିକେସନ୍ ଦେଖନ୍ତୁ ଏଠି ଆପ୍ଲିକେସନ୍ ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେବେ, ତା'ପରେ ମୋବାଇଲ୍ ନମ୍ବରକୁ OTP ଯିବ, OTPକୁ ଭେରିଫାଇ କରିଦେବେ, ତା'ପରେ ସର୍ଚ୍ଚ ମାରିବେ, ତା'ପରେ ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣଙ୍କ ଆପ୍ଲିକେସନ୍ କେତେ ବାଟ ଗଲା, ପ୍ରୋସେସିଂରେ ଅଛି ନା ପେଣ୍ଡିଂରେ ଅଛି ନା ଆପ୍ରୁଭ୍ ହୋଇଗଲା କି ପଇସା ପଠାଇ ହେଲା, ଯାହା ସବୁ ଏଇ ଡିଟେଲ୍ସ ଆସିବ ଆପଣମାନେ ଆପଣଙ୍କ ବ୍ୟାଙ୍କରୁ ସିମ୍ପଲି ପଇସା ଉଠାଇ ପାରିକି ନିଜ ବିଜନେସ୍ରେ କିମ୍ବା ଦୋକାନରେ ଲଗାଇ ପାରିବେ। ଆଉ ଏଇ ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ, ଏଣ୍ଡ ଭିଡ଼ିଓଟିକି ଲାଇକ୍ କରିବେ, ଏଣ୍ଡ ଆପଣଙ୍କର ଯେଉଁ ସାଙ୍ଗମାନେ ଯାହାର ଦୋକାନ ବଜାର ଅଛି ଯଦି ଆପଣମାନେ ଚାହୁଁଛନ୍ତି ସେମାନେ ଆଗକୁ ଉନ୍ନତି କରନ୍ତୁ, ତାଙ୍କୁ ଏ ଭିଡ଼ିଓଟି ସେୟାର କରିଦେବେ, ଆଉ ଧନ୍ୟବାଦ।